ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ଜୟ ହିନ୍ଦ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଭାଇଙ୍କର ଦେହ ଖରାପ ଶୁଣିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ଭାଇ ଯଥାଶୀଘ୍ର ଭଲ ହୋଇଯାଆନ୍ତୁ। ଏ ଭାଇକି ଦେଖନ୍ତୁ, ଇଏ ଓଡ଼ିଶାର ଗୋଟେ ଭଲ ବଡି ବିଲ୍ଡର ସୁଜିତ କୁମାର ଜେନା। ଦେଖନ୍ତୁ ଏଇ ଭାଇଙ୍କି ଆପଣମାନେ ଓଡ଼ିଆ ମୁଭି ଅଭୟ, ଅନୁଭବ ମହାନ୍ତିଙ୍କ ମୁଭିରେ ୟାକୁ ଦେଖିଥିବେ। ଇଏ ଭିଲିଆନ ହେଇଥିଲେ। ବର୍ତ୍ତମାନ ସେ ମେଡ଼ିକାଲ ଆଇସିୟୁ ଭିତରେ ଅଛନ୍ତି, ଅସୁସ୍ଥ ଅଛନ୍ତି। ଯେହେତୁ ମୁଁ ଶୁଣିଲି ତାଙ୍କ ସାଙ୍ଗଠାରୁ, ଶୁଣିକି ଆକ୍ଚୁଆଲି ମନଟା ବହୁତ ଦୁଃଖ ହେଲା। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯଥାଶୀଘ୍ର ଏ ଭାଇ ଭଲ ହେଇଯାଆନ୍ତୁ। ମୁଁ ଏଇଥିପାଇଁ ତାଙ୍କ ପାଇଁ ଆସିଲି, ତାଙ୍କ ସହିତ ମୋର 5 ମିନିଟ୍ ଦେଖା ହେଇଥିଲା ଗୋଟେ ଜାଗାରେ, ନଖରା ପାଖରେ। ସେ ଥରେ ଦେଖାରେ ସିଏ ମୋତେ ବହୁତ ସମ୍ମାନ ଦେଇଥିଲେ ଆଉ ବହୁତ ଭଲ ପାଇବା ଦେଇଥିଲେ। ଗୋଟେ ୟୁନିକ୍ ଜିନିଷ ସେଇଠି ଘଟିଥିଲା, ଯୋଉଥିପାଇଁ ସିଏ ମୋତେ ବହୁତ ପ୍ରଶଂସା କରିଥିଲେ, ମୋ ସାହସକୁ ସମ୍ମାନ ଜଣାଇଥିଲେ। ସେଇଠି ଗୋଟେ ଛୋଟିଆ ଷ୍ଟୋରି ମୋ ଲାଇଫରେ ଘଟି ଯାଇଥିଲା। ଗୋଟେ ନଖରାରେ ଗୋଟେ ଆକ୍ସିଡେଣ୍ଟ ହବା ସମୟରେ ଗୋଟେ ଛୋଟ ଛୁଆକୁ ମୁଁ ସେଭ୍ କରିଥିଲି। ଗୋଟେ କାର୍ ସ୍ପିଡରେ ଆସୁଥିଲା, ଏ ଭାଇ ଛିଡ଼ା ହେଇଥିଲେ ସେ ଜାଗାରେ। ମୁଁ ସେ ଛୁଆକୁ ସେଇଠି ସେଭ୍ କରିଦେଇଥିଲି। ସେ ଭାଇ ଦେଖିଲା ପରେ ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିକି ମୋତେ ବହୁତ ସମ୍ମାନ ଜଣାଇଥିଲେ, ବହୁତ ଭଲ ପାଇବା ଦେଇଥିଲେ, ଯୋଉଥିପାଇଁ ମୋତେ ତାଙ୍କ ଫଟୋ ଦେଖିଲା ପରେ ମୋ ମନଟା ଟିକେ ଆଜି ଦୁଃଖ ହେଲା। ମୁଁ କହିଲି, ନାଇଁ, ଯେହେତୁ ସେ ଭାଇଙ୍କ ସହିତ ମୁଁ ଥରେ ଦେଖା ହେଇଥିଲା ଜୀବନରେ, ବହୁତ ସମ୍ମାନ ଜଣାଇଥିଲେ, ମୁଁ ବି ଅଧିକାର ଅଛି। ଆଜିକା ଡେଟ୍ରେ ସେ ଯେହେତୁ ଅସୁସ୍ଥ ଅଛନ୍ତି, ମୁଁ ଶୁଣିକି ମନ ଦୁଃଖ ହେଲା। କୋଉ ମେଡ଼ିକାଲ ମୁଁ ଜାଣିନି ପର୍ଟିକୁଲାର, ମୁଁ ଖାଲି ଶୁଣିଲି ସେ ଆଇସିୟୁରେ ଅଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ଯଥାଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଓଡ଼ିଶାବାସୀ, ମୁଁ ଏଇଥିପାଇଁ ଭିଡ଼ିଓଟା ଆଜି ବନେଇଥିଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।